ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆମର କରଣ ବାବୁ ଆଜି ଅଠା ଖୋଲିବାରେ ବ୍ୟସ୍ତ ଅଛନ୍ତି। ଆଜି କ'ଣ କ'ଣ ଆମର କାମ ହେବ, ସେ ବିଷୟରେ ଆଜି ଦେଖିବା, ଜାଣିବା। ଚାଲନ୍ତୁ, ଭିଡ଼ିଓରେ ବନିତ ରୁହନ୍ତୁ। ଦେଖନ୍ତୁ, କେଉଁଭଳି ଭାବରେ ସେ ମଗ୍ରେ ଡବାରୁ ଖୋଲି ଅଠା ବାଲ୍ଟିକୁ ଢାଳୁଛନ୍ତି। ସେ ବାଲ୍ଟିଟା ନେବା ପାଇଁ ପଡ଼ିବ, ଯେହେତୁ ଏଇଟା ଏତେ ବଡ଼ ୱେଟ୍ ଅଛି, ତ ସେଟା ଏକାଥରେ ଟେକି ହେବନି ନା ଡ୍ରମ୍ଟା। ତ ସେଥିପାଇଁ ବାଲ୍ଟିରେ ସେ ଖୋଲିକି ଅଳ୍ପ ଅଳ୍ପ ନେଉଛନ୍ତି ଆଉ ତାଙ୍କ କାମ ଯେତିକି ଲାଗିବ ଅଠା ଆଉ ସେଇ ହିସାବରେ ନେଉଛନ୍ତି। ଦେଖନ୍ତୁ, ଏକ ଲକ୍ଷରେ ସେ ଖୋଲୁଥିଲେ ଅଠା। ଏବେ ଚାଲନ୍ତୁ, ଆମର ଭିତରକୁ ପଶିବା। ଦେଖନ୍ତୁ, ମାଲ ସବୁ ଷ୍ଟକ୍ ହେଇକି ରହିଲାଣି। ଆଜି ସବୁ ଏତିକି ମାଲ ପ୍ରଡକ୍ସନ୍ ବାହାରିଛି, ତାପରେ ମାଲ ଧୀରେ ଧୀରେ ବାହାରକୁ ଯିବ। ଦେଖନ୍ତୁ, ପେଷ୍ଟିଂ ମଧ୍ୟ ଚାଲିଛି ଆହୁରି। ଏ ଦେଖନ୍ତୁ, ବାପି ଭାଇ ବସିଛନ୍ତି, ରବି ଭାଇ ବସିଛନ୍ତି। ଏ ରବି ଭାଇର ହସଟା ଦେଖୁଛନ୍ତି ତ? ଆଉ ବାପି ଭାଇଙ୍କୁ ଦେଖନ୍ତୁ, ତାଙ୍କ ମୁହଁଟା ଶୁଖି ଯାଇଛି ବାପି ଭାଇଙ୍କର। ଟିକେ ଦେହ ଖରାପ ଥିଲା ତ ତାଙ୍କର। ଆଉ ସାର୍ ତ ଆମର ବସିଛନ୍ତି, ମଣିଆ ସାର୍। ଦେଖନ୍ତୁ, ସେ ଛାଡ଼ୁଛନ୍ତି ସେପଟୁ କ'ଣ ଆମର ଯେଉଁଟା ଗ୍ରୁପିଂ ହେଇଥିଲା, ଯେଉଁ ପେପରଟା ମୁଁ ଆପଣଙ୍କୁ ଦେଖେଇଥିଲି। ଏଇଟା ଦେଖନ୍ତୁ, ଏଇଟା ଆମର ପେଷ୍ଟିଂ ପେପରଟା ଉପରେ ତା ସାଙ୍ଗରେ ଜଏଣ୍ଟ ହେଉଛି। ଦେଖନ୍ତୁ, କେଉଁଭଳି ଭାବରେ କାମ ଚାଲିଛି। ଦେଖନ୍ତୁ, ସାର୍ ଆମର ଛାଡ଼ୁଛନ୍ତି ସେପଟେ ମେସିନ୍ ଭିତରେ ଦେଇ। ଏପଟେ ଏମାନେ ବାପି ଭାଇ ଏବଂ ରବି ଭାଇ ସଜେଇକି ରଖୁଛନ୍ତି। ଦେଖନ୍ତୁ, କେଉଁଭଳି ଭାବେ ପ୍ରୋସେସ୍ରେ ଚାଲିଛି। ଦେଖନ୍ତୁ, ଏ ସବୁ ଷ୍ଟକ୍ ହେଇକି ଆମର ଅଛି ମାଲ। ଧୀରେ ଧୀରେ ଯିବ ସବୁ। ବର୍ଷା ପାଇଁ ଟିକେ ମାଲ ରହିଯାଇଛି। ଯେହେତୁ ଏପଟେ ପ୍ରବଳ ବର୍ଷା ହେଉଛି, ସେଥିପାଇଁ ଗାଡ଼ି ଆସିନି, ଲୋଡ଼ିଂ ହେଇପାରିନି। ଏଇ ଦିନେ 2 ଦିନ ଭିତରେ ଲୋଡ଼ିଂ ହେଇକି ସରିଯିବ ଆଉ। ତ ଦେଖନ୍ତୁ, କେଉଁଭଳି ଭାବରେ ଚାଲିଛି ପ୍ରୋସେସ୍ରେ।